ରାତିର କାଳବୈଶାଖୀ ସବୁ ଉଜାଡି ଦେଇଛି। ଖଣ୍ଡ ଖଣ୍ଡ ହୋଇ ପଡିଛି ଘରର ଆଜବେଷ୍ଟସ, ଘର ଉପରେ ଭାଙ୍ଗି ପଡିଛି ଗଛ। ଗତ କାଲି ରାତିରେ ହଠାତ୍ ବର୍ଷା ଆସିଲା, କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ଭୟଙ୍କର ଥିଲା, ତାହା ଆଜି ସକାଳର ଚିତ୍ରରୁ ସ୍ପଷ୍ଟ ହେଉଛି। ମୟୂରଭଞ୍ଜ କପ୍ତିପଦା ବ୍ଲକ ସୁଡସୁଡିଆ ଗାଁରେ ତାଣ୍ଡବ ରଚିଛି କାଳବୈଶାଖୀ। ବର୍ଷା ପବନ ଯୋଗୁଁ ବିଦ୍ୟାଳୟ ଘର ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ି ଲୋକଙ୍କ ଘର ଉପରେ ପଡ଼ିବାରୁ ଘର ଭାଙ୍ଗି ଯାଇଛି। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଗ୍ରାମବାସୀ। ଆଜି ସକାଳୁ ଖବର ପାଇ ଅଗ୍ନିଶମ କର୍ମଚାରୀ ଗାଁରେ ଗଛ କଟାକଟି କରିଛନ୍ତି। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପରେ ଗଛ ଡାଳ ପଡ଼ି ରହିଛି। କାଲି ଯେଉଁ କାଳବୈଶାଖୀ ଆସିଲା ରାତିରେ, କାଲି ଆସିଲା ସନ୍ଧ୍ୟା ଟାଇମ୍ରେ, ଯେଉଁଟାକି ଲୋକମାନେ କିଛି ଘରେ ନଥିଲେ, ପୁରୁଷ ଲୋକମାନେ ଆଉ ସ୍ତ୍ରୀ ଲୋକମାନେ ଛୁଆ ବୋଲି ଆସୁଥିଲେ, ଘର ଦ୍ୱାରା ବହୁତ ଭାଙ୍ଗିଦେଲା। ଆଉ କିଏ କିଏ ବି ମରମନ୍ତ୍ରକୁ ଅଳ୍ପ କିଏ ବଞ୍ଚି ଯାଇଛନ୍ତି, କାହିଁକିନା ଗଛ ପଡ଼ିଛି, ବଡ଼ ବଡ଼ ଗଛ ପଡ଼ିଛି, ଆଉ ଆଜବେଷ୍ଟସ୍ ଘର ଛାତ ଘର ବି ମାଡ଼ ହେଇଛି। ଆଉ ସେ ଜାଗାରେ ଆମେ ବହୁତ କ୍ଷତିଗ୍ରସ୍ତ, କାଲି ରାତିରେ ବି ପିଲାମାନେ ଖାଇନାହାନ୍ତି ଠିକ୍ସେ, ଲାଇନ୍ ତ କରେଣ୍ଟ ନାହିଁ, କେଉଁଠି କା ଏ ଜାଗାକୁ ଯାଇକି କିଛି ଆଣିବା ଦୋକାନପତ୍ର। ସାର୍ ଠିକ୍ ସନ୍ଧ୍ୟା ସମୟର ବହୁତ ଜୋର ଆଗେ ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିବା ସମୟର ବହୁତ ଜୋର ଗୋଟେ ପବନ ଆସିଲା, ପବନ ଆସିବା ଫଳରେ ସେଇ ଯେଉଁ ଆମର ଗଛ ପୁରା ନହିଁଦେଲା। ତାପରେ ଏଇଠି ଆମର ଗାଁର ଦୁଇ ତିନି ଜଣଙ୍କ ଘର ଗଛ ଡାଳ ପଡ଼ିଯାଇଛି, ତାଙ୍କର ବି ବହୁତ କ୍ଷତି ହୋଇଛି, ଆଉ ତାଙ୍କର ବି ଖାଇନାହାନ୍ତି, ଉପାସ ଭୋକର ଅଛନ୍ତି। ଏଇଭଳିଆ ସବୁ ଘଟଣା ହୋଇଛି, ଲାଇନ୍ କରେଣ୍ଟ ବି ନାହିଁ। କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଯେହେତୁ ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ସକାଳୁ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଘର ଆଜବେଷ୍ଟସ୍ ଘରଗୁଡ଼ିକ ବିଶେଷ ଭାବେ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ି ରହିଛି ଗଛଗୁଡ଼ିକ, ଏବଂ ସକାଳୁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ଗଛ କାଟୁଛନ୍ତି, ଏବଂ ଅଗ୍ନିଶମ ବିଭାଗ ଉଦ୍ଧାରକାରୀ ଟିମ୍ ଗଛ କାଟିବା ସହିତ ରାସ୍ତା ସଫା କରାଯାଉଛି। ବିଦ୍ୟାଳୟ ଉପରେ ଗଛ ପଡ଼ି ରହିଛି, ତାକୁ ସଫା କରାଯାଉଛି, ଏବଂ ବିଦ୍ୟୁତ ଖୁଣ୍ଟ ଉପରେ ଗଛ ପଡ଼ିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ତାକୁ କିଭଳି ରିଷ୍ଟୋର କରାଯିବ ତାକୁ ନେଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବ୍ୟାପକ କରାଯାଇଛି। ଏବଂ ଅନେକ ସ୍ଥାନରେ ବିଶେଷ କରି ଯେଉଁଗୁଡ଼ିକ ଆଜବେଷ୍ଟସ୍ ଘର ରହିଛି, ତା ଉପରେ ଗଛ ପଡ଼ିବା ଫଳରେ ଘରଗୁଡ଼ିକ ଭାଙ୍ଗି ଯାଇଛି, ଏବଂ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ କପ୍ତିପଦାରେ କାଳବୈଶାଖୀ ବର୍ଷାର ଏକ ବଡ଼ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆଲୋଚନା ପାଇଁ ଅଭିଜିତ ବେହେରା ଆମ ସହିତ ଯୋଡ଼ିଛନ୍ତି। ଅଭିଜିତ, କାଳବୈଶାଖୀ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? ଆମେ ଯାହା ଦର୍ଶକଙ୍କୁ ଦେଖାଉଛୁ, ଘର ଭାଙ୍ଗି ଯାଇଛି କିଛି ଜାଗାରେ, ରାସ୍ତା ଉପରେ ଗଛ ପଡ଼ି ରହିଛି, ଏସବୁକୁ ଉଦ୍ଧାର କରାଗଲାଣି କି, ରିଷ୍ଟୋରେସନ କାମ ଆରମ୍ଭ ହେଲାଣି କି? ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେ ଗତକାଲି ରାତିରେ ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଉଦଳା ଅଞ୍ଚଳରେ ଦେଖାଦେଇଛି, ଏହି ପ୍ରଭାବରେ ଆପଣଙ୍କର କପ୍ତିପଦା ବ୍ଲକ ଅନ୍ତର୍ଗତ ସୁଡ଼ୁସୁଡ଼ିଆ ଏବଂ ହୁଲଡ଼ିଆ ଅଞ୍ଚଳରୁ କ୍ଷତି ହୋଇଛି। ଗଛ ଗଡ଼ିବା ସହିତ ଲୋକଙ୍କ ଘର ଉପରେ ବଡ଼ ଗଛ ପଡ଼ିଛି, ଘର ଭାଙ୍ଗି ଯାଇଛି, ବିଦ୍ୟୁତ ଗତକାଲିକୁ ନାହିଁ, ଆଜି ସକାଳୁ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପ୍ରଥମେ ବଡ଼ ବଡ଼ ଗଛକୁ ଘର ଉପରୁ ଉଠାଇଲେ ଏବଂ ରାସ୍ତା କ୍ଲିୟର କରିଛନ୍ତି। ପରବର୍ତ୍ତୀ ସମୟରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରି ସଂଯୋଗ କେମିତି ଦେଇ ହେବ ସେଥିପ୍ରତି କାମ କରୁଛନ୍ତି। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି, ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ସରକାରୀ ସ୍ତରରେ ପ୍ରତିନିଧି ପହଞ୍ଚି ନାହାନ୍ତି ଏବଂ ଲୋକଙ୍କର କ'ଣ ସୁବିଧା ଅସୁବିଧା ହେଇଛି ବୁଝିନାହାନ୍ତି। ସୁଶ୍ରୀ, ନିହାତି, କିନ୍ତୁ କେତେ ବ୍ୟାପକ କ୍ଷତି ଆପଣ ଦେଖୁଛନ୍ତି କାଳବୈଶାଖୀ ବର୍ଷା ପ୍ରଭାବରେ ଅଞ୍ଚଳରେ? ନିଶ୍ଚିତ ଭାବରେ ଯେଉଁ ସବୁ ବଡ଼ ବଡ଼ ଗଛ ଗୁଡ଼ିକ ଲୋକଙ୍କ ଘର ଉପରେ ପଡ଼ିଛି, ଘର ଉପରେ ପଡ଼ିବା ଫଳରେ ଘରର ଆଜବେଷ୍ଟସ୍ କଥା କୁହନ୍ତୁ ଏବଂ ଘରର ଯେଉଁ ଆସବାବପତ୍ର ରଖାଯାଇଥିଲା ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ରଖାଯାଇଥିଲା ସେସବୁ ମଧ୍ୟ ନଷ୍ଟ ହୋଇଛି। ଗତକାଲିଠୁ ଲୋକମାନେ ଖାଇନାହାନ୍ତି ଏବଂ ଘରର ବିଭିନ୍ନ ସାମଗ୍ରୀ ସବୁ ନଷ୍ଟ ହୋଇଛି ଏବଂ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି ଆମେ କହିପାରିବା ଏହି କାଳବୈଶାଖୀ ପ୍ରଭାବରେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆମ ସହିତ ଯୋଡ଼ି ହୋଇଥିବାରୁ।